ଭଗବାନ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି କେଉଁଠୁ ହୋଇଥିଲା? ଆପଣଙ୍କର ଠିକ୍ ଉତ୍ତର ବୋଧଗୟା। ଆର୍ଯ୍ୟ ସମାଜର ସ୍ଥାପନ କିଏ କରିଥିଲେ? ଆପଣଙ୍କର ଠିକ୍ ଉତ୍ତର ସ୍ୱାମୀ ଦୟାନନ୍ଦ। ପଞ୍ଜାବ ଭାଷାର ଲିପି କ'ଣ? ଆପଣଙ୍କର ଠିକ୍ ଉତ୍ତର ଗୁରୁମୁଖୀ। ଭାରତରେ ସବୁଠାରୁ ପ୍ରଥମେ ସୂର୍ଯ୍ୟ କେଉଁ ରାଜ୍ୟରେ ଉଦୟ ହୁଅନ୍ତି? ଆପଣଙ୍କର ଠିକ୍ ଉତ୍ତର ଅରୁଣାଚଳ ପ୍ରଦେଶ। ଇନ୍ସୁଲିନର ପ୍ରୟୋଗ କେଉଁ ରୋଗର ଉପଚାର ପାଇଁ ବ୍ୟବହାର କରାଯାଏ? ଆପଣଙ୍କର ଠିକ୍ ଉତ୍ତର ଡାଇବେଟିସ୍। ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? ଆପଣଙ୍କର ଠିକ୍ ଉତ୍ତର ଆସାମ। କେଉଁ ଭିଟାମିନ୍ ଅଁଳାରେ ପ୍ରଚୁର ପରିମାଣରେ ମିଳିଥାଏ? ଆପଣଙ୍କର ଠିକ୍ ଉତ୍ତର ଭିଟାମିନ୍ ସି। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆପଣଙ୍କର ଠିକ୍ ଉତ୍ତର ୱିଲିୟମ ବେଣ୍ଟିଂ। ଭାରତର ରାଷ୍ଟ୍ରୀୟ ଗୀତ କ'ଣ? ଆପଣଙ୍କର ଠିକ୍ ଉତ୍ତର ବନ୍ଦେ ମାତରମ୍। ଭାରତର ରାଷ୍ଟ୍ରୀୟ ଗୀତ କିଏ ଲେଖିଥିଲେ? ଆପଣଙ୍କର ଠିକ୍ ଉତ୍ତର ବଙ୍କିମଚନ୍ଦ୍ର ଚାଟାର୍ଜୀ। ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପିତା ସବୁଠାରୁ ପ୍ରଥମେ କିଏ କହିଥିଲେ? ଆପଣଙ୍କର ଠିକ୍ ଉତ୍ତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଜାତୀୟ ସଙ୍ଗୀତ ଗାନ କରିବାର ଅବଧି କେତେ? ଆପଣଙ୍କର ଠିକ୍ ଉତ୍ତର 52 ସେକେଣ୍ଡ। ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପ କିଏ? ଆପଣଙ୍କର ଠିକ୍ ଉତ୍ତର ଗ୍ରୀନଲ୍ୟାଣ୍ଡ। କଳା ମାଟି କେଉଁ ଫସଲ ପାଇଁ ସର୍ବାଧିକ ଉପଯୋଗୀ ଅଟେ? ଆପଣଙ୍କର ଠିକ୍ ଉତ୍ତର କପା। ଭାରତର ସବୁଠାରୁ ପୁରାତନ ପର୍ବତ ଶୃଙ୍ଗ କିଏ? ଆପଣଙ୍କର ଠିକ୍ ଉତ୍ତର ଆରାବଳୀ ପର୍ବତମାଳା। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।